ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜି ଭିଡ଼ିଓଟି ଆରମ୍ଭ କରୁଛି ଫୁଲ ତୋଳିବାରୁ। ପ୍ରଥମେ ମୁଁ ଆସିଥିଲି ଗଙ୍ଗଶିଉଳି ଫୁଲ ତୋଳିବା ପାଇଁ। ମୁଁ ଯେତିକି ଫୁଲ ତୋଳିଥିଲି, ତାଠୁ ଅଧିକ ଫୁଲ ମୋ ହାତ ବାଜି ତଳେ ପଡ଼ିଯାଇଥିଲା। ଆଉ ଯେଉଁ ଏଇ ଫୁଲଟି ଦେଖୁଛନ୍ତି, ଆ ନାଁ ମୁଁ ନିଜେ ମଧ୍ୟ ଜାଣିନାହିଁ। ବାସ୍, ମୋତେ ସୁନ୍ଦର ଲାଗିଲା ବୋଲି ମୁଁ ଟିକେ ତାର ଭିଡ଼ିଓ ନେଇଗଲି। ତାପରେ ମୁଁ ସେଠୁ ଆସି ମନ୍ଦାର ଫୁଲ ତୋଳିବା ପାଇଁ ଆସିଯାଇଥିଲି। ଦେଖନ୍ତୁ ତ, ମନ୍ଦାର ଦୁଇଟି କେତେ ସୁନ୍ଦର ଲାଗୁଛି ନା? ସବୁ ଫୁଲ ତୋଳି ସାରି ମୁଁ ଘରକୁ ପଳେଇ ଆସିଥିଲି। ରାତିରେ ଭିଜେଇ ରଖିଥିବା ଭୁସି ମିଶ୍ରି ଗ୍ଲାସଟି ମୋ ସ୍ୱାମୀଙ୍କ ହାତକୁ ବଢ଼େଇ ଦେଇଥିଲି ଆଉ ସେ ପିଇ ଡ୍ୟୁଟି ବାହାରି ଯାଇଥିଲେ। ପୁଅ ମଧ୍ୟ ଉଠି ପଡ଼ିଥିଲା। ସବୁଦିନ ମୁଁ ତାକୁ ବ୍ରସ୍ କରେଇ ଦିଏ, କିନ୍ତୁ ସେ ଆଜି ଜିଦି କରିଲା, ସେ ନିଜେ ବ୍ରସ୍ କରିବ। ସିଏ ଏମିତି ବ୍ରସ୍ କରୁଛି, ଯେମିତି ଦାନ୍ତ ଆଉ ବ୍ରସ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଆଖି ବୁଜିକି ପୁରା ବ୍ରସ୍ କରୁଛି ସିଏ। ତାର ବ୍ରସ୍ କରୁଥିବା ସମୟରେ ଚାଲ, ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି ରୋଷେଇରେ କ'ଣ ସବୁ କରିଛି। ରୋଷେଇରେ ଆଜି ଭାତ, ତା ସାଙ୍ଗରେ ହେଇଛି ବିନ୍ସ ଆଳୁର ଭଜା, ତା ସାଙ୍ଗରେ ଗୋଟେ ବାଇଗଣ ବି ପକାଇ ଦେଇଥିଲି ଆଉ ଏପଟେ ରଖିଛି ଦହି ଛୁଙ୍କ। ରୋଷେଇ ମୋର ସରିଯାଇଥିଲା। ତାପରେ ଜଗା ପାଖକୁ ଆସି ଧୂପ ଦୀପ ଲଗେଇ ତାକୁ ଟିକେ ପୂଜାର୍ଚ୍ଚନା କରିଦେଇଥିଲି। ତାପରେ ରୋଷେଇ ଘରକୁ ପଳେଇ ଆସିଥିଲି ପୁଅ ପାଇଁ ଟିକେ ମ୍ୟାଗି ବନାଇବାକୁ। ତାକୁ ଖାଇବାରେ ଆଜି ମ୍ୟାଗି ଆଉ ରାତିରେ କିଛି ଭିଜାଇଥିବା ବାଦାମ ଆଉ ଗୋଟେ କଦଳୀ ଦେଇ ଦେଇଥିଲି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।